ମହାଖୁଲାସା ଆଟିଆଇର ବଡ଼ ଖୁଲାସା ପରେ ପୁଣି ସନ୍ଦେହରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରଶ୍ନପତ୍ର ଲିକ୍ ପରେ ବି ହୋଇନାହିଁ ଆକ୍ସନ୍ ପରୀକ୍ଷା କେନ୍ଦ୍ର ଅନୁମତି ସହ ଅନୁକମ୍ପାର ବର୍ଷା ପଛରେ କିଏ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ମର୍ଡର ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନ୍ଭିନ୍ ସୁନ୍ଦରପଦା ଦୟାଲ ଆଶ୍ରମ ସହ ଶର୍ମିଷ୍ଠାଙ୍କ ଅଫିସରେ ଖୋଜୁଛି ସୁରାଗ ଫରେନ୍ସିକ୍ ଟିମ୍ ବି କରୁଛି ତଦନ୍ତ ଆକ୍ସିଡେଣ୍ଟ ସୁଇସାଇଡ୍ ନା ପ୍ରି ପ୍ଲାନ୍ ମର୍ଡର ଗଞ୍ଜାମ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ ପରିବାରର ଆଣିଲା ସଙ୍ଗୀନ ଅଭିଯୋଗ ଏସ୍ପିଙ୍କ ବୟାନକୁ ନେଇ ବଢ଼ିଲା ସନ୍ଦେହ ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପୁରୀର ରାହୁଲ ମାରଣଙ୍କ କାର୍ଯ୍ୟଦକ୍ଷତା କଥା ଉଲ୍ଲେଖ କଲେ ମୋଦି ପ୍ରତି ରବିବାର ପୁରୀର ବିଭିନ୍ନ ତୀର୍ଥସ୍ଥଳକୁ ଯାଆନ୍ତି ସ୍ୱେଚ୍ଛାସେବୀ ରାହୁଲ ତୀର୍ଥସ୍ଥଳରେ ପଡ଼ିଥିବା ପ୍ଲାଷ୍ଟିକ୍ ସଫା କରନ୍ତି ରାହୁଲ ସରୁନି ଟଙ୍କା ବାବୁଙ୍କ ମାପ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖିଟେରା ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଚଢ଼ାଉ ଦ୍ୱିତୀୟ ଦିନରେ ବି ସରିନି ଖୋଲତାଡ଼ ରାଜ୍ୟରେ ବଢ଼ୁଛି ରାଜନୈତିକ ହିଂସା ବ୍ରହ୍ମପୁର ଗୋଷାଣୀ ନୂଆଗାଁ ବ୍ରିଡ୍ କଲୋନୀରେ ଦୁର୍ବୃତ୍ତଙ୍କ ଆତଙ୍କର ଆଜି ବିଳମ୍ବିତ ରାତିରେ ପରାଜିତ ପ୍ରାର୍ଥୀଙ୍କ ଘର ସାମ୍ନାରେ ବାଇକ୍ ଭଙ୍ଗାରୁଜା ସହ ପାଟିତୁଣ୍ଡ